ଗୋଚର ଜମିରେ ପୋଖରୀ ଖୋଳାଯାଇଛି। ଗାଁ ଲୋକେ ବିରୋଧ କଲେ ବି ଫଳ କିଛି ହେଉନାହିଁ। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଠାରେ ଗୁହାରି କରି କିଛି ଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ। ଏଠି ସରପଞ୍ଚଙ୍କ ମନମାନି ଯୋଗୁଁ ପାଖାପାଖି 7 ଏକର ଗୋଚର ଜମିରେ ଖୋଳାଯାଇଛି ଏକ ପୋଖରୀ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ବିରୋଧ କରୁଥିଲେ ମଧ୍ୟ ଶୁଣୁନାହାନ୍ତି ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ। କାରଣ ଗୋରୁ ଗାଈମାନଙ୍କୁ ଚରାଇବାକୁ ଆଉ ସ୍ଥାନ ନାହିଁ। ଏପଟେ ସ୍ଥାନୀୟ ସରପଞ୍ଚ କହୁଛନ୍ତି 7 ଏକର ଜମିକୁ 1978 ମସିହାରେ ରାଜସ୍ୱ ବିଭାଗ ପଞ୍ଚାୟତକୁ ହସ୍ତାନ୍ତର କରିଛି। ହେଲେ ଏହି ପୋଖରୀ ଖୋଳାଯାଇଥିବା ପ୍ଲଟ ନମ୍ବରରେ ଆଜି ବି କିସମ ଗୋଚର ଅଛି। ପଞ୍ଚାୟତର ଉନ୍ନତି ପାଇଁ ଅନେକ ପୋଖରୀକୁ ନିଲାମ କରାଯାଇ ରାଜସ୍ୱ ବୃଦ୍ଧି କରାଯାଇପାରେ, ହେଲେ ଜମିର କିସମ ପରିବର୍ତ୍ତନ ନ କରାଯାଇ ପୋଖରୀ ଖୋଳା ହେବା ନିଶ୍ଚିତ ଭାବରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ଆଡ଼କୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗାଡ଼ିଆ ଖୋଳା ହେଲା ଅବଶ୍ୟ ବହୁତ ଦୃଷ୍ଟିରୁ ଭଲ ହେଇଛି, କିନ୍ତୁ ଆମର ଯେଉଁ ଦାବି ଆମେ କରିଥିଲୁ ଯେ ଆମକୁ ରାସ୍ତାଟା ପୁରା ଆମର ମାଟି ପକାଇ ଦିଅ, ଗାଡ଼ିଆଟା ରହୁ, ଗୋରୁ ଚରିବା ପାଇଁ ଯେଉଁ ପଡ଼ିଆ ଅଛି ତା ଦେହରେ ହାତ ମାରିବ ନାହିଁ, ସେ ବି ସେଥିରେ ଏକମତ ହେଇଥିଲେ। କିନ୍ତୁ ଆମକୁ ଆମ ଅଜାଣତରେ ସବୁ ମାଟି ଯେଉଁ ଗୋଚ ପଡ଼ିଆ ଜାଗାରେ ମାଟି ଗଦା କରିଦେଇଛନ୍ତି, ଯାହାଫଳରେ ଗୋରୁ ଗାଈ ବର୍ତ୍ତମାନ ଚରିବା ପାଇଁ କୌଣସି ସୁବିଧା ନାହିଁ। ସାର୍ ଏଇଟା ଆମର ତ ଆଗରୁ ଗୋଚର ଥିଲା, ଗୋରୁ ଗାଈ ବନ୍ଧା ହେଉଥିଲେ, ଅଳ୍ପ ଖାଲ ଜମି ଥିଲା, ଗୋରୁ ଚରି ସେଠି ପାଣି ପିଉଥିଲେ, ଏଣୁ ସରପଞ୍ଚ ଜବରଦସ୍ତ କହିଲେ ଆମେ ଏଇଟା ଖୋଳିବୁ, କଲେକ୍ଟର ଠାରୁ ପରମିଶନ ଆଣିଛୁ, ଅଜାବଶ ଖୋଳିଲେ ଏବଂ ଦାଦାଗିରି ଦେଖେଇ ଖୋଳିଲେ, ଆଉ ଆମେ ଆଉ ଏହାର ପ୍ରତିବାଦ କଲେ ବି ସେ ଆମ କଥା କିଛି ଶୁଣିଲେ ନାହିଁ, କହିଲେ ଆମେ କଲେକ୍ଟର ଠାରୁ ପରମିଶନ ଆଣିଛୁ ଆମେ ଖୋଳିବୁ। ନାଇଁ ସେଇଟା ତ ଗୋଚର ଅଛି, ଗୋଚର ଜମି, କିନ୍ତୁ ସେଇଟା ପଞ୍ଚାୟତକୁ 1969 ମସିହାରେ ସରକାର ହସ୍ତାନ୍ତର କରୁଛନ୍ତି। 1969 ମସିହାଠାରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ବି ସେ ନିଲାମ ପ୍ରୋସେସ୍ରେ ହୁଏ, ସବ୍ କଲେକ୍ଟରଙ୍କ ଚିଠିରେ ନିଲାମ ପ୍ରକ୍ରିୟାରେ ସେ ନିଲାମ ପୋଖରୀ କରାଯାଏ। ଏ ବର୍ଷ ପଞ୍ଚାୟତ ତା ହାତକୁ ନେଇକି ପୋଖରୀଟା ପୁନରୁଦ୍ଧାର କରିଛି, କେମିତି ନିଲାମଟା ବଢ଼ିଲେ ପଞ୍ଚାୟତର ରାଜକୋଷକୁ କିଛି ଦୁଇପଇସା ଆସିବ। ସେଇଟା ତ ଅଭିଯୋଗ ଆମ ପାଖକୁ ଆସିଛି, ଏବଂ ସେଇ ପୋଖରୀଟା ତାଙ୍କର ବର୍ତ୍ତମାନ ପଞ୍ଚାୟତର ନିଲାମ ପାଇଁ ମଧ୍ୟ ଯାଇଥିଲା, ତାଙ୍କର ପଞ୍ଚାୟତର ପୁଷ୍କରଣୀ ଯେଉଁ ଲିଷ୍ଟ ଅଛି ସେଥିରେ ମଧ୍ୟ ସେ ଲିଷ୍ଟ ଅଛି, ସେମାନେ ନିଲାମ କରିଥିଲେ, କିନ୍ତୁ ଏବେ ଅଭିଯୋଗ ଆସୁଛି ଯେ ସେଇଟା ଗୋଚର କିସମ, ସେଥିପାଇଁ ଆମକୁ ତାକୁ ତଦନ୍ତ କରିବା ପାଇଁ ଦେଇଛୁ, ଏବଂ ତହସିଲଦାର ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି କେମିତି ତା'ର ଠିକ୍ ସମାଧାନ ହୋଇପାରିବ। ଯଦି ବହୁତ ବର୍ଷ ସେମାନେ କହିବା କଥା ହେଲା ଯେ ସେଟଲମେଣ୍ଟ ପୂର୍ବରୁ ସେଇଟା ପୋଖରୀ ଭାବରେ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ସେଇଟା ଗୋଚର କିସମ ଅଛି, ତେଣୁ ତାକୁ ତଦନ୍ତ କଲେ ତା ତଦନ୍ତ ସାପେକ୍ଷ ଜଣାପଡ଼ିବ ତା'ର କ'ଣ କିଛି କ'ଣ ଷ୍ଟାଟସ୍ ବର୍ତ୍ତମାନ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।